ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଗଲା। ଆଜିକାଲିଙ୍କ ପିଲା ପାଇଁ ଯେତେ ସୁବିଧା କଲେ ବି ସେମାନଙ୍କୁ ଅଣ୍ଟିବନି। ସ୍କୁଲରେ ବି ଲେଟ୍, ଅନଲାଇନ କ୍ଲାସରେ ବି ଲେଟ୍। ଆରେ, ଆମ ବେଳେ ଆମେ ମାଇଲ ମାଇଲ ବାଟ ଚାଲିକି କୁମ୍ଭୀର ପିଠିରେ ବସିକି 7 ଦରିଆ ପାର ହେଇକି ସ୍କୁଲ ଯାଉଥିଲୁ। ଆଉ ଆଜିଙ୍କ ପିଲା ଆମେ ଅନଲାଇନ ଆସିକି ବି ଲେଟ୍ ହଉଛି। କାଇଁ ଡାକୁନ, ପବଜିରେ ଟପିକ ଡେଇଁ ପଡିବ ସାଙ୍ଗେ ସାଙ୍ଗେ। କଣ ଆଜି 32ଟା କିଲ୍ କରିଦେଲି, ଆଜି 34ଟା କିଲ୍ କରିଦେଲି, କିନ୍ତୁ ଅନଲାଇନ କ୍ଲାସ କରିବାକୁ କେହି ନାହିଁ। ସେଥିରେ ସରକାର କହୁଛନ୍ତି, ଅନଲାଇନ କ୍ଲାସ କରି ପିଲାଙ୍କୁ ପାଠ ପଢେଇ ଦିଅ। ପ୍ରଣିପାତ ଶିକ୍ଷକ ମହୋଦୟ, ପ୍ରଣିପାତ ଇଏ କଣ? ହଁ, ବୁଝିଲି ବୁଝିଲି। ମହାଭାରତ ରାମାୟଣର କରାମତି। ହଉ ଛାଡ ଛାଡ, ତୁ ଅତିଭକ୍ତି ଚୋର ଲକ୍ଷଣ। ସେ ବାଞ୍ଛା କୁଆଡେ ଗଲା କହିଲୁ? ଆରେ ଭାଇ, କଣ କହିବି, ତୋ ଭାଇ ଆଜି ପବଜିର 22ଟା କିଲ୍ କରିଛି। 22ଟା କିଲ୍, ପୁରା କମାଲ କଲା, ଧମାଲ କଲା, ପୁରା ବୋବାଲ କଲା। କହନା କହନା, ମିରାମାରେ ସମସ୍ତଙ୍କର ମାରିକି ଆସିଛି। ଆରେ, ନିଆଁ ଲଗେଇଛି ନିଆଁ। ପିରୋ ତ ଭାଇ, ପୁରା ପିରୋ। ରୁହା କଥା କହନା। ଦେଖ, ତୋ ଭାଇ ପାଖରେ ଥିଲା ଅନ୍ ପାଟି କୁ ସ୍ପ୍ରେ ଉପରେ ସ୍ପ୍ରେ। ହଁ ହଁ ବାସ୍, ପରୀକ୍ଷାରେ 22 ମାର୍କ ଆଣିପାରୁନା। କଣ ନା ପବଜିରେ 22ଟା କିଲ୍ କରିଥିଲି। ଜଗତ ଉତାରୁଥିଲି ତ। 22 ମାର୍କ ଆଣିକି କି ଲାଭ ସାର୍? 30ରେ ତ ପାସ୍। ଆରେ, ଯେତିକି ସମୟ ପବଜି କି ଦଉଛୁ, ସେତିକି ସମୟ ଯଦି ତୋ ପାଠ ପଢା ଉପରେ ଦିଅନ୍ତୁ, ତୋ ଲାଇଫ ଟା ସୁଧୁରି ଯାଆନ୍ତା। ହଉ ଛାଡ ସେ କଥା। ତୁ ତୋର ପ୍ରଶ୍ନ ପଚାରୁଛି, ମତେ ତାର ଉତ୍ତର ଦିଅ। ବିଜ୍ଞାନର ପଚାରୁଛି, କହିଲେ ବୋଲେ। ବାଞ୍ଚା, ତୁ କହିଲୁ, ପାଣି ଆମେ କଣ ପାଇଁ ପିଉଛୁ? ସାର୍, କାରଣ ପାଣିକି ଆମେ ଖାଇପାରିବାନି। ହଉ ଛାଡ। ବାବୁନା, ତୁ କହିଲୁ, ପାଣିରେ ରହୁଥିବା ପାଞ୍ଚଟି ଜୀବର ନାମ? ସାର୍, ବେଙ୍ଗ। ର ର ର ର ର ର। ବାଞ୍ଛା, ତୁ କହିଲୁ ଆଉ ଚାରିଟାର ନା। ଚାରିଟା ପାଣିରେ ରହୁଥିବା ଜୀବର ନା? ହଁ ସାର୍, ସାର୍ ସାର୍, ବେଙ୍ଗର ବାପା, ବେଙ୍ଗର ବୋଉ, ବେଙ୍ଗର ଭାଇ ଆଉ ଭଉଣୀ। ଆଉ ସିଏ କଣ ଏକୁଟିଆ ରହୁଥିବେ କି ପାଣି ଭିତରେ? ଆ ମିଶିକି ରହୁଥିବେ ନା। ହେ ଭଗବାନେ, କୋଉଠି ଥିଲା ରେ ତୋର ଏ ଜ୍ଞାନ? ହଉ ହଉ, ଏବେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଭାବି ଚିନ୍ତି ଉତ୍ତର ଦବ। କହିଲ ଦେଖି, ଶ୍ରୀଲଙ୍କା ବେଶୀ ଦୂର ନା ଜହ୍ନ? ସାର୍ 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 ସାର୍, ଏଇଟା ମୁଁ କହିବି ସାର୍, ଠିକ କହିବି। ଶ୍ରୀଲଙ୍କା ଦୂର ସାର୍। ଦେଖୁନାହାନ୍ତି, ଛାତକୁ ଗଲେ ପୁରା ଜହ୍ନ ଦେଖାଯାଉଛି, କାହିଁ ଶ୍ରୀଲଙ୍କା ତ ଦେଖାଯାଉନି। ଏତେ ଜ୍ଞାନ ବାପା କୋଉଠି ଆଣିଲୁ ରେ? ହଉ ଛାଡ। ବହୁତ ଦିନ ତଳର କଥା, ନ୍ୟୁଟନ ଦିନେ ଗୋଟେ ଗଛ ତଳେ ବସିଥିଲେ। ହଠାତ୍ କିନା ତାଙ୍କ ମୁଣ୍ଡ ଉପରେ ଆସି ଗୋଟେ ଫଳଟିଏ ପଡିଲା। ଏ ଫଳଟା କାହିଁ ତଳକୁ ଆସିକି ପଡିଲା, ଏକଥା ଭାବି ଭାବି ସେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ହଁ ସାର୍, ଯଦି ଆମ ଭଳିଆ ଯଦି ଏମିତି କ୍ଲାସରେ ବହି ହାତ ଧରି ବସିଥାନ୍ତା, ମାଧ୍ୟାକର୍ଷଣ ଛେନା ଗୋଡଟା କରିଥାନ୍ତା। ଜାଣିଛ ପିଲେ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟିଏ ନାରୀର ହାତ ଥାଏ। ସାର୍, ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ପାଠ ସାଠରେ ସମୟ ନଷ୍ଟ ନ କରି ଗୋଟେ ଭଲ ଝିଅଟେ ଖୋଜିବା ଦରକାର। ଦେଖ ଦେଖ ଦେଖ, ଏଟା ନିର୍ଲଜ୍ଜଙ୍କ ଭଳିଆ କଥା କହୁଛି, ଦେଖୁନ। ହଉ ଛାଡ ସେ କଥା। ଜାଣିଛ ପିଲାମାନେ, ମଣିଷକୁ ବଞ୍ଚିବା ପାଇଁ ଜଳ ଯେତିକି ଆବଶ୍ୟକ, ଅମ୍ଳଜାନ ବି ସେତିକି ଆବଶ୍ୟକ। ଆଉ ପ୍ରଥମେ ଅମ୍ଳଜାନ 1773 ମସିହାରେ ଆବିଷ୍କାର କରାଯାଇଥିଲା। ଓହୋ, ଯାହା ହଉ, ମୁଁ କେତେ ଭାଗ୍ୟବାନ। ଆରେ, କଣ ପାଇଁ? ଆରେ, 1773 ପୂର୍ବରୁ ବା ଅମ୍ଳଜାନ ନଥିଲା, ବଞ୍ଚିଥାନ୍ତି କେମିତି?